ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବାବୁଲୁସି ବ୍ଲଗ୍ସର ଲୁସି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋର ଫାଷ୍ଟ ଟିପ୍ସ ହେଉଛି ବୁଟ୍କୁ ନେଇକି। ବୁଟ୍ ଆମେ ବାହାରକୁ ପିନ୍ଧିକି ଗଲେ କମ୍ଫର୍ଟେବଲ୍ ଲାଗେ, ପାଦ ବି ଅପରିଷ୍କାର ହୁଏନି। ହେଲେ ବୁଟ୍ ଆମେ କିପରି କେୟାର ନେବା, ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଟିପ୍ସ ନେଇକି ଆସିଛି। ଚାଲନ୍ତୁ ଦେଖିବା। ଏବେ ତ ଖରାଦିନ ଆସିଗଲାଣି। ଖରାଦିନ ପାଇଁ ଆମେ ବୁଟ୍ ୟୁଜ୍ କରନ୍ତି। ବାହାରୁ ପିନ୍ଧିକି ଆସିଲା ପରେ ଆମେ କ'ଣ କରନ୍ତି ନା ଖରାରେ ରଖିଥାଉ। ସକାଳୁ ସକାଳୁ ବହୁତ ଖରାପ ସ୍ମେଲ୍ ହୋଇଥାଏ, ଯେଉଁଟାକି ଆମେ ପିନ୍ଧିବାକୁ ଆଉ ଭଲ ଲାଗେନି। ଏହାଦ୍ୱାରା ପାଦ ବି ଇନଫେକ୍ସନ୍ ହେବାର ବି ଚାନ୍ସ ଥାଏ। ତ କ'ଣ କରିବେ ନା ଆପଣମାନେ ଯେତେବେଳେ ବୁଟ୍ ପିନ୍ଧିକି ଯାଉଛନ୍ତି, ଘରକୁ ଆସିଲା ପରେ ସେମିତି ରଖି ଦେଉଛନ୍ତି। ସେମିତି ଜମାରୁ ବି ରଖିବେନି। ସେମିତି ନ ରଖି ଆପଣ କ'ଣ କରିବେ ନା ପେପରକୁ ଗୁଡ଼ାଇ ଦେଇ ଏମିତି ଦେଇ ଦିଅନ୍ତୁ। ସେ ବୁଟ୍ ଭିତରେ ଏଇଭଳିଆ ଦେଇ ଦିଅନ୍ତୁ ଓ ରାତିମାନ ତାକୁ ସେହିପରି ଛାଡ଼ି ଦିଅନ୍ତୁ। ଆଉ ନହେଲେ ଆପଣ ଆଉ ଟିକେ କ'ଣ କରିବେ ନା ଯଦି ସମ୍ଭବ ହୁଏ, ସେ ପେପରରେ ଟିକେ ପାଣି ଛିଞ୍ଚି ଦେବେ। ଛିଞ୍ଚି ଦେଇକି ଏପରି ରଖନ୍ତୁ। ଦେଖିବେ, ଜମାରୁ ବି ବ୍ୟାଡ୍ ସ୍ମେଲ୍ ହେବନି, ଭଲ ସ୍ମେଲ୍ କରିବ। ମୁଁ ଆଶା କରୁଛି ମୋର ଏ ଛୋଟ ଟିପ୍ସଟା ଆପଣମାନଙ୍କୁ ବହୁତ କାମରେ ଆସିବ। କାହିଁକି ନା ବୁଟ୍ ତ ସମସ୍ତେ ୟୁଜ୍ କରନ୍ତି, ଛୋଟ ପିଲା ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରନ୍ତି। କାହିଁକି ନା ଏଇ ଟିପ୍ସଟା ଆପଣ ୟୁଜ୍ କରି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ଚାଲନ୍ତୁ ଆମେ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ମୁଁ ଏଠି ତାଲା ଆଉ କାଠିର ଟିପ୍ସ ନେଇ ଆସିଛି। ତାଲା ବହୁତ ଦିନ ଧରି ରହିଗଲା ଫଳରେ ବେଳେବେଳେ କ'ଣ ହୁଏ ନା ଜଙ୍କ୍ ଧରିଯାଏ, ଆମର କୌଣସି କାମରେ ବି ଆସେନି। ତାକୁ ଆମେ ସବୁବେଳେ ତାକୁ ତେଲ ଦିଅନ୍ତି, ଯାହାଫଳରେ କି ବେଳେବେଳେ ତେଲ ନ ଦେବା ଦ୍ୱାରା ଅଦରକାରୀ ହୋଇ ତାଲାଟି ପଡ଼ି ପଡ଼ି ଭାଙ୍ଗିଯାଏ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ଫାଷ୍ଟ ଆପଣ କ'ଣ କରିବେ ନା ଗ୍ୟାସକୁ ଅନ୍ କରିବେ। ତାପରେ ଗୋଟେ ଚାମଚରେ 4ରୁ 5 ଡ୍ରପ୍ ତେଲ ନେବେ, ସୋରିଷ ତେଲ ନେବେ। ସେ ତେଲକୁ ଗ୍ୟାସରେ ଭଲ ଭାବରେ ଗରମ କରିବେ। ଯେହେତୁ ଆମର କଷ୍ଟଲି ତାଲା ଥାଏ ଆଉ ତା ଭିତରେ ବହୁତ not ଆଉ କବ୍ଜା ଥାଏ, କିଛି ଦିନ ଗଲା ପରେ କବ୍ଜା ଗୁଡ଼ାକ କଳଙ୍କି ଲାଗି ଜଙ୍କ୍ ଖାଇଯାଏ। ସେଥିପାଇଁ ଗରମ ତେଲ ଦେଲେ ସାଙ୍ଗେ ସାଙ୍ଗେ ସେଗୁଡ଼ା ଖୋଲିଯାଏ। ମୁଁ କିପରି ତେଲ ଦେଉଛି ଦେଖନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ନିହାତି ଏପରି କରନ୍ତୁ, ଦେଖିବେ ତାଲା କାଠି ପୁରା ନୂଆ ପରି ଚାଲିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟା ବହୁତ କାମରେ ଆସିବ, କାହିଁକି ନା ସମସ୍ତେ କେବେ ନା କେବେ ଏ ପ୍ରୋବ୍ଲେମଟା ଫେସ୍ କରନ୍ତି। ଚାଲନ୍ତୁ ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଲୁଣ ଡବା ନେଇଛି। ଲୁଣ ଆମର କ'ଣ ହୁଏ ନା ବର୍ଷା ଦିନ ହଉ ବା ଶୀତ ଦିନ ହଉ, ବେଳେ ବେଳେ ଲୁଣ ଗୁଡ଼ାକ ମେଣ୍ଡା ହେଇଯାଏ। ମୁଁ ଏଠି ଏ ଡବା ଆଉ ମାର୍କେଟରେ ମିଳୁଥିବା ଲୁଣ ଡବା ନେଇଛି। ଯଦି ଆପଣ ମାର୍କେଟରେ ମିଳୁଥିବା ଲୁଣ ଡବା ଆଣିବେ, ତାହେଲେ ଡବାର ଉପର ପଟରେ ଛୋଟ ଛୋଟ କଣା ଥାଏ, ଯାହାଫଳରେ କି ଲୁଣ ରଖିଲେ ଲୁଣ ବାହାରେନି। ତ ଆମକୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥାଏ। ସେଥିପାଇଁ ଲୁଣଟା ଆମର କିପରି ଶୁଖିଲା ହୋଇ ରହିବ, ତାର ଗୋଟେ ମୁଁ ସୁନ୍ଦର ଟିପ୍ସ ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି କିଛି ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଉଷୁନା ଚାଉଳ ବି ନେଇପାରିବେ। ମୁଁ ଏଠି ଲୁଣରେ 8ରୁ 10ଟି ଚାଉଳ ପକାଉଛି, ଯାହାଫଳରେ କି ଲୁଣର ମଏଶ୍ଚର ସବୁ ଚାଉଳ ସୋକ୍ କରିନେବ। ଯାହାଫଳରେ ବର୍ଷା ହେଉ ବା ଶୀତ ହେଉ, ଦେଖିବେ କେବେ ବି ମେଣ୍ଡା ହେବନି, ପୁରା ଶୁଖିଲା ଝୁରଝୁରିଆ ହୋଇ ରହିବ। ମୁଁ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ କାମରେ ଲାଗିବ। ତ ଚାଲନ୍ତୁ ଆମେ ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା ନେକ୍ସଟ ଟିପ୍ସରେ କ'ଣ ଅଛି। ନେକ୍ସଟ ଟିପ୍ସ ମୋର ବ୍ଲାଉଜକୁ ନେଇକି। ଯେତେବେଳେ ଆମେ ୱାସିଂ ମେସିନରେ ବହୁତ ସାରା କପଡ଼ା ସଫା କରିଥାଉ, ସେଥିରେ ଜମାରୁ ବି ହୁକ ଲଗା ବ୍ଲାଉଜ ପକାନ୍ତୁ ନାହିଁ। କାହିଁକି ନା ଏହାଦ୍ୱାରା କ'ଣ ହୁଏ ନା ହୁକରେ ଅନ୍ୟ କପଡ଼ା ସବୁ ଗୁଡ଼େଇ ହୋଇଯାଏ, ଯାହାଫଳରେ କି ଅନ୍ୟ କପଡ଼ା ଚିରିବା ସହିତ ବ୍ଲାଉଜଟା ବି ଚିରିଯାଏ। ଆପଣମାନେ କ'ଣ କରିବେ ନା ଯେଉଁ ସାଇଡ଼ରେ ହୁକ ଅଛି, ସେଟାକୁ ଏମିତି ରୋଲ୍ କରିଦେବେ, ତାକୁ ଗୋଡ଼ାଇକି ରୋଲ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ରବର ନେଇଛି। ରବର ସାହାଯ୍ୟରେ ତାକୁ ବାନ୍ଧି ଦିଅନ୍ତୁ। ତାପରେ ଯାଇ ଅନ୍ୟ କପଡ଼ା ସହିତ ମେସିନରେ ପକାନ୍ତୁ। ଏହାପରେ କ'ଣ ହେବ ନା ହୁକ ଆଉ ଅନ୍ୟ କପଡ଼ା ଦେହରେ ଲାଗିବନି କି କପଡ଼ା ସହିତ ଛନ୍ଦି ହେଇକି ଚିରିବନି। ନିହାତି ଏ ଛୋଟ ଟିପ୍ସଟା ଆପଣ ୟୁଜ୍ କରନ୍ତୁ, ଦେଖିବେ ନିଶ୍ଚୟ କାମରେ ଆସିବ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଛୋଟ ପିଲାଙ୍କ ପ୍ୟାଣ୍ଟକୁ ନେଇ। ଛୋଟ ପିଲାଙ୍କର ପ୍ୟାଣ୍ଟ ଆଣନ୍ତି ଆଉ ପିନ୍ଧାନ୍ତି, କିନ୍ତୁ କ'ଣ ହୁଏ ନା, ଇଲାଷ୍ଟିକ୍ ବେଶୀ ଆଉ ହାର୍ଡ଼ ରହିବା ଦ୍ୱାରା ପିଲାମାନଙ୍କ କମରରେ ଦାଗ ହୋଇଯାଏ ଆଉ ନାଲି ବି ପଡ଼ିଯାଏ ଆଉ କୁଣ୍ଡେଇ ହୋଇକି ଛିଡ଼ିଯାଏ। ଯେତେବେଳେ ବି ପିଲାମାନଙ୍କ ପାଇଁ ଏମିତି ପ୍ୟାଣ୍ଟ ଆଣୁଛନ୍ତି ଆଉ ଇଲାଷ୍ଟିକ୍ ଟାଇଟ୍ ରହୁଛି, ତାହେଲେ ଆପଣମାନେ ଧ୍ୟାନ ଦେବା ଦରକାର ଯେ ପିଲାମାନଙ୍କୁ ପିନ୍ଧାଇବା ଆଗରୁ ଏଇ ଟିପ୍ସଟା ନିଶ୍ଚୟ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ବକେଟ୍ ନେଇଛି। ବକେଟ୍କୁ କ'ଣ କରିବେ ନା, ତା ପଛ ପାଖରେ ଏ ପ୍ୟାଣ୍ଟକୁ ତାକୁ ପିନ୍ଧାଇ ଦେବେ। ବକେଟ୍କୁ ଏପରି ପିନ୍ଧାଇବା ଦ୍ୱାରା ଇଲାଷ୍ଟିକ୍ଟା ଲୁଜ୍ ହେଇଯାଏ। ଯେଉଁ ହାର୍ଡ଼ ଥାଏ, ହାର୍ଡ଼ଟା ଲୁଜ୍ ହେଇଯାଏ। ତାକୁ ଏମିତି ପିନ୍ଧାଇ ଦେବେ, 3ରୁ 4 ଦିନ ତାକୁ ଏଭଳିଆ ଛାଡ଼ିଦେବେ। ପିନ୍ଧାଇବା ଦ୍ୱାରା କ'ଣ ହେବ ନା, ରବରଟା ସରାଇଯିବ ଆଉ ହାର୍ଡ଼ ରହିବ ନାହିଁ। ଏପରି କରି ପିଲାମାନଙ୍କୁ ପିନ୍ଧାନ୍ତୁ, ଦେଖିବେ ପିଲାମାନଙ୍କ କମରରେ ଆଉ ନାଲି ନାଲି କୁଣ୍ଡାଇ ହେବନି କି ଦାଗ ବି ରହିବନି। ତ ନିହାତି ଏ ଛୋଟ ଟ୍ରିକ୍ସଟା ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର କାମରେ ନିଶ୍ଚିତ ଆସିବ। ତାହେଲେ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ନେକ୍ସଟ ଟିପ୍ସ ହେଉଛି ଶାଢ଼ୀକୁ ନେଇ। ପ୍ରାୟ ଶାଢ଼ୀର ବର୍ଡ଼ରରେ ବହୁତ ମୋଟା ଥାଏ। ଯେତେବେଳେ ଆମେ ପିନ୍ ମାରନ୍ତି, ପିନ୍ଟା ଭଲ ଭାବରେ ସେଟ୍ ହୋଇନଥାଏ। ବହୁତ ଶାଢ଼ୀର ବର୍ଡ଼ରରେ ବେଶୀ କାମ ହୋଇଥାଏ। ସେଥିପାଇଁ ଆପଣ ଗୋଟେ କାମ କରିବେ, ଦେଖିବେ ବହୁତ ଶୀଘ୍ର ରେଜଲ୍ଟ ଦେବ। ଯଦି ଆପଣମାନେ ଏପରି ପିନ୍ ମାରୁଛନ୍ତି ଆଉ ପିନ୍ ପଶୁନାହିଁ, ଏ ଛୋଟ ଟିପ୍ସଟା ୟୁଜ୍ କରିବେ। ଆପଣ ଗୋଟାଏ ଯେକୌଣସି ସାବୁନ ନିଅନ୍ତୁ। ଆପଣ ସେପ୍ଟୋପିନ୍କୁ ଏମିତି 4ରୁ 5 ଥର ସେପ୍ଟୋପିନ୍କୁ ଭିତରେ, ସାବୁନ ଭିତରେ ପଶାନ୍ତୁ। ଆପଣ ଭାବୁଥିବେ ମୁଁ ଏପରି କାହିଁକି କରୁଛି? କାହିଁକି ନା ସାବୁନଟା ଏତେ ଖସରା ଯେ ସେପ୍ଟୋପିନ୍ଟା ବହୁତ ବଢ଼ିଆ କାମ ଦେବ। ତାପରେ ବର୍ଡ଼ରକୁ ସାଇଜ୍ କରି ପିନ୍ ଏପରି ମାରନ୍ତୁ, ଦେଖିବେ ଯେତେ ବି ମୋଟା ବର୍ଡ଼ର ହେଉଥାଉ ନା କାହିଁକି, ପୁରା ସହଜରେ ପିନ୍ ମାରି ହେବ। ଆପଣ ବାହାରକୁ ପିନ୍ଧିକି ଶୀଘ୍ର ଯାଇପାରିବେ। ଦେଖିପାରୁଥିବେ କେତେ ଶୀଘ୍ର ଆରାମସେ ସେପ୍ଟୋପିନ୍ ପଶିଗଲା। ମୁଁ ଆଶା କରୁଛି ଏ ଛୋଟ ଟିପ୍ସଟା ଆପଣମାନଙ୍କୁ ବହୁତ କାମରେ ଆସିବ। ଯଦି ମୋର ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ରହୁଛି, ବାଏ।